ଗଛ ଉପରେ ପକ୍ଷୀ ଆଉ ମୂଳରେ ଦେବତା, ଉଭୟଙ୍କ ପାଇଁ ବିରିପୁର ଗ୍ରାମବାସୀଙ୍କର ରହିଛି ଅତୁଟ ବିଶ୍ୱାସ ଆଉ ନିଷ୍କପଟ ଭଲ ପାଇବା। ବର୍ଷ ବର୍ଷ ଧରି ଏହି ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ବିରିପୁର ଗ୍ରାମର ବାସିନ୍ଦାମାନେ ଗଛ ମୂଳକୁ ସଫା କରି ଜଳଦାନ ପୂର୍ବକ ପୂଜା କରୁଥିବା ବେଳେ ଗଛ ଉପରେ ଥିବା ପକ୍ଷୀଙ୍କ ପାଇଁ ସାଜିଛନ୍ତି ସୁରକ୍ଷାଦାତା। ଶିକାରୀମାନଙ୍କ ଲୋଲୁପ ଦୃଷ୍ଟିରୁ ସେମାନଙ୍କୁ ରକ୍ଷା କରୁଥିବା ଗ୍ରାମବାସୀ ଖରାଦିନେ ପକ୍ଷୀଙ୍କୁ ପାଣି ସିଞ୍ଚି ଜୀବନ ବଞ୍ଚାଇବାରେ ସହଯୋଗ କରୁଥିବା କୁହନ୍ତି ଗ୍ରାମର ବାସିନ୍ଦା ପ୍ରକାଶ ତ୍ରିପାଠୀ ଓ ଉମାକାନ୍ତ ତ୍ରିପାଠୀ। ସେମାନେ କୁହନ୍ତି ଏଠାରେ ଥିବା ଅସ୍ୱସ୍ଥ ଗଛ ଯେତେ ପୁରୁଣା ସେତେ ପୁରୁଣା ପକ୍ଷୀଙ୍କର ଏଠାକୁ ଆଗମନ। ଆମେ ପିଲାବେଳୁ ଦେଖି ଆସୁଛୁ ଯେ ସେ ଆମ ଏଠି ରହି ଆସୁଛନ୍ତି, ସେମାନେ ସେ ପାଖରେ ପୋଖରୀ ପାଖରେ ଗଛ ବରଗଛରେ ଓ ବହୁତ ରହୁଛନ୍ତି। ଆଉ ଖରାଦିନ ହେଲେ ଟିକେ ତଳକୁ ଆସୁଛନ୍ତି ହେରି, ଆସିଲେ ହେରି ପାଣି ଫାଣି ପକାଇକି ଗାଁ ଲୋକମାନେ ସବୁ ତାକୁ ସଚେତନ କରୁଛୁ। ଆଉ ଆଉ କିଏ କିଛି ଯେମିତି ହସ୍ତକ୍ଷେପ ନ କରିପାରିବେ ସେମିତି ଟିକେ ଜଗା ରଖା କରୁଛୁ ଖରାଦିନଟା। ଆଉ ବର୍ଷା ହେଲେ ତ ଶୀତ ହେଲେ ତାଙ୍କ ସେ ଗଛ ଉପରେ ରହିବେ, କେହି ଧରିବାର ଚାନ୍ସ ନାହିଁ। ଏ ବାଦୁଡ଼ି ତ ଆମର ବାପାମାନେ କହନ୍ତି କେଉଁ ମାନସତା ଯୋଗୁଁରୁ କେଉଁ ଦୁଇ ତିନି ପୁରୁଷ ହେଲା ଏମିତି ବାଦୁଡ଼ି ଅଛି, ତାଙ୍କୁ ସୁରକ୍ଷା ଦିଆହେଉଛି ଗାଁ ତରଫରୁ। କିଏ ବି କିଛି ହେଲେ ଉଡ଼ାଉଡ଼ି ଘୋଡ଼ାଘୋଡ଼ି କରୁନାହାନ୍ତି, ତାଙ୍କୁ ବି ଶିକାର କରିବା ପାଇଁ କାହାକୁ ହେଲେ ସୁଯୋଗ ଦିଆଯାଉନି, ସେଥିପାଇଁ ବାଦୁଡ଼ି ଯତ୍ନ ନେଉଛନ୍ତି ଗାଁବାଲା ଯତ୍ନ। ବିରିପୁର ଗାଁ ମୁଣ୍ଡରେ ରହିଛି ଛୋଟ ଏକ ପୋଖରୀ, ପୋଖରୀ ହୁଡ଼ାରେ ରହିଛି ବହୁ ପୁରୁଣା ବିରାଟ ଏକ ବର ଆଉ ଅସୁସ୍ଥ ଗଛ, ନିକଟରେ ରହିଛି କିଛି ନିମ୍ବ ଓ କାକପୋଇ ଗଛ। ଏସବୁ ଗଛ ଉପରେ ବର୍ଷ ବର୍ଷ ଧରି ରହୁଛନ୍ତି ଶହ ଶହ ବାଦୁଡ଼ି। ବାଦୁଡ଼ିଙ୍କ କଳରବ ବାଟୋଇଙ୍କୁ ବିବହିତ କରୁଥିବା ବେଳେ ଏମାନଙ୍କର ଗତିବିଧି ଉପରେ ନଜର ରଖିଥାନ୍ତି ଗ୍ରାମବାସୀ। ଶିକାରୀଙ୍କ କବଳରୁ ଖରାଦିନେ ମୋଟର ଲଗାଇ ଗଛକୁ ଜଳ ସିଞ୍ଚି ଶୀତଳ କରାଇବାର ନେଇଥାନ୍ତି ଦାୟିତ୍ୱ। ଗ୍ରାମବାସୀଙ୍କର ପକ୍ଷୀଙ୍କ ପ୍ରତି ଏଭଳି ଦୃଷ୍ଟିଭଙ୍ଗୀକୁ ପ୍ରଶଂସା କରିଛନ୍ତି ପଡ଼ୋଶୀ ଗାଁର ଶିକ୍ଷକ ଜନାର୍ଦ୍ଦନ ପଣ୍ଡା। ଆମେ ଯେତେବେଳେ ଏ ଗାଁ ସହିତ ଆମର ବନ୍ଧୁବାନ୍ଧବ ସମ୍ପର୍କ ଅଛି, ଆମେ ଯେତେବେଳେ ଆସୁ ଏଠି ପଟି ପକାଇ ପ୍ରାୟ ଶୋଉ, ଦେଖୁ ବାଦୁଡ଼ିମାନେ ବହୁତ ଆରାମରେ ନିରାପଦରେ ରହିଛନ୍ତି। ଆଉ ଗାଁ ଲୋକମାନେ ମଧ୍ୟ ଏଇ ବାଦୁଡ଼ିମାନଙ୍କ ପାଇଁ ସେମାନେ ଗର୍ବ କରନ୍ତି ଏବଂ ତାଙ୍କର ଯତ୍ନ ମଧ୍ୟ ନିଅନ୍ତି। ପଶୁପକ୍ଷୀ ଓ ମଣିଷଙ୍କ ମଧ୍ୟରେ ରହିଆସିଥିବା ସହବସ୍ଥାନର ଉଦାହରଣ କମି କମି ଆସୁଥିବା ବେଳେ ବିରିପୁର ଏ ଦିଗରେ ତିଆରି କରିଛି ନିଆରା ଦୃଷ୍ଟାନ୍ତ। ଗଞ୍ଜାମ ଛତ୍ରପୁରରୁ ଅଶୋକ ତ୍ରିପାଠୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।